ଡିପ୍ଲୋମାରେ 5T ଲଲିପପ୍, ବାହାର ଚକାଚକ୍, ଭିତର ଫମ୍ପା, ଉନ୍ନତିକରଣ ନାଁରେ ଦୁର୍ନୀତି ଜଳଜଳ, ବିଜେଡି ଶାସନରେ ଅସୁସ୍ଥ ସ୍ୱାସ୍ଥ୍ୟସେବା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଚକାଚକ୍ ଦେଖାଯାଉଛି ଉଦଳା ଉପଖଣ୍ଡ ଡାକ୍ତରଖାନା, କିନ୍ତୁ ଭିତର ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ଏକଥା ଆମେ କହୁନୁ, ଏ ଦୃଶ୍ୟ ହିଁ ବୟାନ କରୁଛି ଉଦଳା ହସ୍ପିଟାଲର ଭିତିରି କଥା। 5T ନାଁରେ ପୁଟି ରଙ୍ଗ ମାରି ହସ୍ପିଟାଲର ରୂପରେଖ ବଦଳାଇବାକୁ ଚେଷ୍ଟା କରାଯାଇଛି। 5T ବା ପୂର୍ବ ସରକାରଙ୍କ ଯୋଜନାରେ ଉଦଳା ଉପଖଣ୍ଡ ଡାକ୍ତରଖାନାର ରୂପରେଖ ବଦଳାଇବାକୁ ଏହାକୁ ଆମ ହସ୍ପିଟାଲ କରାଯାଇଥିଲା। ଆମ ହସ୍ପିଟାଲ କରିବା ନିମନ୍ତେ ହୋଇଥିଲା ନୂତନ ଗୃହ ନିର୍ମାଣ ସମେତ ନୂତନ କାମ। ଆମ ହସ୍ପିଟାଲ ନାମରେ ନାମିତ ହୋଇ ଉଦ୍ଘାଟିତ ହୋଇଛି ଡାକ୍ତରଖାନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଆମ ହସ୍ପିଟାଲ ନାମରେ ହୋଇଥିବା ସମସ୍ତ ଗୃହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇନାହିଁ। ପୂର୍ବ ବିଭାଗ ଏହି ଆମ ହସ୍ପିଟାଲ କାମ କରିଥିବା ବେଳେ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଘରର ରଙ୍ଗ ଛାଡ଼ିବା ସହିତ ପୁଳା ପୁଳା ହୋଇ ସିମେଣ୍ଟ ଖସିବାରେ ଲାଗିଛି। ଆଜ୍ଞା, ମୋ ହସ୍ପିଟାଲ ନାଁରେ ମାନେ ଅନେକ ପ୍ରକାର ଦୁର୍ନୀତି ମେଡିକାଲ ଭିତରେ ହେଇଛି। କାନ୍ଥରେ ଖାଲି କଲର ମାରିକି ଆଜ୍ଞା ପଇସା ଉଠେଇ ନେଇଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ପେସେଣ୍ଟ ହଇରାଣ ହେଉଛନ୍ତି। ଏକ ନମ୍ବର ଦୁଇ ନମ୍ବର କେବିନ ଆପଣ ଆଜ୍ଞା ଯାଇକି ଦେଖିବେ, ସେଠି ପେସେଣ୍ଟ ରହିବା ପାଇଁ ବ୍ୟବସ୍ଥା ନାହିଁ, ସେଠି ପେସେଣ୍ଟ ରହି ହିଁ ପାରିବେ ନାହିଁ। ତାପରେ ବି ତା ଉପରେ କଲର ମରା ହେଇଛି ଏବଂ ସେଟାକୁ ବିଲ୍ ମଧ୍ୟ ବୋଧେ ହେଇସାରିଲାଣି। ବିଭିନ୍ନ କେବିନର ମରାମତି 5T ଅଣ୍ଡରରେ କାମ ହେଇଛି, କାନ୍ଥ ଗୁଡ଼ିକ ଫାଟି ଯାଇଥିଲା, ବିଭିନ୍ନ ଇଏରେ ମାନେ ଇଏ ସବୁ ଛାଡ଼ି ଯାଇଥିଲା, ସେଗୁଡ଼ା ମରାମତି ନାମରେ PWD ରେ ଯେଉଁ ଯନ୍ତ୍ରୀ ସବୁ ଅଛନ୍ତି ମିଛରେ ମାନେ କାନ୍ଥରେ ଲେପ ମାରିକି ସେ କଲର ମାରିକି ପଇସା କୋଟି କୋଟି ଟଙ୍କା ନେଇଛନ୍ତି, ମାର୍ବଲ ଲଗାଇଛନ୍ତି। କିନ୍ତୁ ମାର୍ବଲର ଯଦି କ୍ୱାଲିଟି ଦେଖାଯାଏ ସେଗୁଡ଼ା ଅତ୍ୟନ୍ତ ନିମ୍ନ ଗ୍ରେଡ୍, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଲ୍ କରିଛନ୍ତି। ଏପରିକି ରୋଷେଇ ଘର କାମ ପୂର୍ତ୍ତ ବିଭାଗ ଅଧାରେ ଛାଡ଼ି ଯାଇଥିବାରୁ କେବିନ ଘରେ ଚାଲିଛି ରୋଷେଇ। ଏହା ସହିତ ପାଞ୍ଚ ମହଲା, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଶିଶୁ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଘରଗୁଡ଼ିକ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଆମେ ଯେତେବେଳେ ଟେଣ୍ଡରଟି ନେଲୁ ସେତେବେଳେ ଏଠି ରୋଷେଇ ହେଉଥିଲା, ତ ଆମେ କରୁଛୁ, କିନ୍ତୁ ବର୍ତ୍ତମାନ ରୋଷେଇ ଘର ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଡ୍ରେନେଜ୍ର ସୁବିଧା ଟିକେ ବାକି ରହିଛି, ଡ୍ରେନେଜ୍ ସୁବିଧା ହେଇଗଲେ ଆମେ ସେଠିକି ଯିବୁ। ଏଇଟା ଆଗରୁ ଏଇଟା କେବିନ୍ ଥିଲା, ଆମେ ଜାଣିଛୁ ଏଇଟା କେବିନ୍ ଥିଲା, ବର୍ତ୍ତମାନ କେବିନ୍ ନାହିଁ। 5T ବା ଆମ ହସ୍ପିଟାଲ କାମ ସରିଥିବା ପୂର୍ତ୍ତ ବିଭାଗର ଜଣେ ଜଣେ ଯନ୍ତ୍ରୀଙ୍କ ବଦଳି ହୋଇଥିବା ବେଳେ ଫାଇଲ କେବଳ ଏ ଟେବୁଲରୁ ସେ ଟେବୁଲ ହେଉଛି। କେହି ଅଧିକାରୀ ଏ ବାବଦରେ ଏବେ ବି ମୁହଁ ଖୋଲିବାକୁ ନାରାଜ। ତିନି ଜଣ ଯନ୍ତ୍ରୀଙ୍କ ଦାୟିତ୍ୱରେ ଥାଇ ଏହି କାମ ହୋଇଥିବା ବେଳେ ପରସ୍ପରକୁ କେବଳ ଦୋଷ ଠେଲାଠେଲି ହେଉଛନ୍ତି। ସେବେଳେ ପୂର୍ତ୍ତ ବିଭାଗ ଏହି ଘରଗୁଡ଼ିକୁ ହସ୍ତାନ୍ତର କରିନଥିବାରୁ ଏବେ ସୁଦ୍ଧା କିଛି କରିହେଉନାହିଁ ବୋଲି କହିଛନ୍ତି ଡାକ୍ତରଖାନା ଅଧ୍ୟକ୍ଷ। ଆଉ ଛୋଟ ଛୋଟ କାମ ସେମାନେ କରିପାରୁନାହାନ୍ତି, ବାକି ଅଛି। ମୁଁ ତ ଗୋଟେ ଲିଷ୍ଟ କରିଛି, ସେଥିରୁ ଆମର ଯାହା ଆସିଛି 19 କାମ ବର୍ତ୍ତମାନ ଆଇଦର ଇନକମ୍ପ୍ଲିଟ୍ ବା ନଟ୍ ଷ୍ଟାର୍ଟେଡ୍। ଏହି ଡାକ୍ତରଖାନାରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ ହେଲେ ଉନ୍ନତି ନାମରେ କେତେ ଲକ୍ଷ ଟଙ୍କା ଚଳୁ ହୋଇଛି ତାହା ସାମ୍ନାକୁ ଆସିପାରିବ। ଉଦଳାରୁ ସନ୍ତୋଷ କୁମାର ବାଚନୀଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।